ରଚନା କ୍ରୀଡ଼ାର ଉପାଦେୟତା ଉପକ୍ରମ କ୍ରୀଡ଼ା ଏବଂ ଖେଳକୁଦ ଆମ ଦୈନନ୍ଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମକୁ ସୁସ୍ଥ ରଖିବା ପାଇଁ ଏହା ଏକ ଭଲ ଅଭ୍ୟାସ ଅଟେ। ଏକ ସୁଖୀ ଏବଂ ସଫଳ ଜୀବନଯାପନ କରିବାକୁ ଶାରୀରିକ ଏବଂ ମାନସିକ ସୁସ୍ଥତା ନିହାତି ଦରକାର। ଜଣେ ବ୍ୟକ୍ତି ଯଦି ଶାରୀରିକ ସ୍ତରରେ ଦୁର୍ବଳ ତେବେ ସେ ମାନସିକ ସ୍ତରରେ କଦାପି ଶକ୍ତିଶାଳୀ ହୋଇପାରିବ ନାହିଁ। ତେଣୁ ସମସ୍ତେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଉପଯୁକ୍ତ ଧ୍ୟାନ ଦେବା ଉଚିତ। ଖେଳ ଏବଂ କ୍ରୀଡ଼ାରେ ଅଂଶଗ୍ରହଣ କରି ଜଣେ ନିଜ ଶରୀରକୁ ସୁସ୍ଥ କରିପାରିବ। ଖେଳ ଏବଂ ଖେଳର ପ୍ରକାର। ଖେଳ ପ୍ରାୟତଃ ଦୁଇ ପ୍ରକାର ହୋଇଥାଏ। ଇନଡୋର୍ ଗେମ୍ସ ଏବଂ କ୍ରୀଡ଼ା ଯେପରିକି କାର୍ଡ଼, ଲୁଡ଼ୋ, ଚେସ୍ ଇତ୍ୟାଦି। ଏହି ଖେଳଗୁଡ଼ିକ ଘରେ ଖେଳାଯାଏ। ବାହ୍ୟ ଖେଳ ଯେପରିକି କ୍ରିକେଟ, ହକି, କବାଡ଼ି, ଫୁଟବଲ, ଭଲିବଲ ଇତ୍ୟାଦି ଏହି ଖେଳଗୁଡ଼ିକ ଘର ବାହାରେ ଖେଳାଯାଏ। ଛାତ୍ରମାନଙ୍କ ପାଇଁ ଏହି ଖେଳ ଏବଂ କ୍ରୀଡ଼ାଗୁଡ଼ିକ ବହୁତ ଲାଭଦାୟକ ଅଟେ। କ୍ରୀଡ଼ାର ଉପାଦେୟତା। କ୍ରୀଡ଼ା ମନୁଷ୍ୟ ଜୀବନରେ ଅତ୍ୟନ୍ତ ଆବଶ୍ୟକ। କ୍ରୀଡ଼ା ଆମ ଶରୀରକୁ ସର୍ବୋତ୍ତମ ବ୍ୟାୟାମ ଯୋଗାଏ। ଏହିପରି ସମଗ୍ର ଶରୀର ସକ୍ରିୟ ହୋଇଯାଏ। ଶାରୀରିକ ବ୍ୟାୟାମ ହଜମ ପାଇଁ ଅତ୍ୟନ୍ତ ଉପଯୋଗୀ। କ୍ରୀଡ଼ା କେବଳ ଆମ ମନକୁ ସତେଜ କରନ୍ତି ନାହିଁ ବରଂ ଆମର ହଜମକୁ ମଧ୍ୟ ଉନ୍ନତ କରନ୍ତି। ଫୁସ୍ଫୁସ୍କୁ ଶୁଦ୍ଧ ପବନରେ ଭରନ୍ତି। କ୍ରୀଡ଼ା ଛାତ୍ରମାନଙ୍କୁ ଅଧିକ ସକ୍ରିୟ ଏବଂ ସୁସ୍ଥ କରିଥାଏ। କ୍ରୀଡ଼ା ଛାତ୍ରମାନଙ୍କୁ ଅନୁଶାସନର ମୂଲ୍ୟ ଶିକ୍ଷା ଦେଇଥାଏ। କ୍ରୀଡ଼ା ଆମକୁ ସତେଜ ଏବଂ ଖୁସି ରହିବାରେ ସାହାଯ୍ୟ କରେ। ଖେଳିବା ବେଳେ ଆମେ ଆମ ଶରୀରକୁ ବ୍ୟାୟାମ କରିଥାଉ। ଏହି ବ୍ୟାୟାମ ଆମ ଶରୀରକୁ ଶକ୍ତିଶାଳୀ କରିଥାଏ। ଖେଳ ଆମକୁ ଅନେକ ଭଲ ଅଭ୍ୟାସ ଶିଖାଏ। ଏହା ସାଥୀ ଖେଳାଳିଙ୍କ ମଧ୍ୟରେ ସହଯୋଗ ବିକାଶ କରିଥାଏ। ଏହା ଦଳୀୟ ମନୋଭାବ ମଧ୍ୟ ସୃଷ୍ଟି କରେ। ଖେଳଗୁଡ଼ିକ ମଧ୍ୟ ସମାନତା ଏବଂ ଭାଇଚାରା ବଜାୟ ରଖେ। ଖେଳକୁଦ ଛାତ୍ରମାନଙ୍କୁ ଅନୁଶାସନ ଶିଖାଇଥାଏ। କ୍ରୀଡ଼ା ଏକ ମନୋରଞ୍ଜନର ମାଧ୍ୟମ। କ୍ରୀଡ଼ା ମନୋରଞ୍ଜନର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଦିନର ଅଧ୍ୟୟନ ପରେ ଛାତ୍ରମାନେ ସନ୍ଧ୍ୟାରେ କିଛି ବିଶ୍ରାମ ଏବଂ ମନୋରଞ୍ଜନ ଆବଶ୍ୟକ କରନ୍ତି। କ୍ରୀଡ଼ା ଛାତ୍ରମାନଙ୍କ ପାଇଁ ସବୁଠାରୁ ଉପଯୁକ୍ତ ମନୋରଞ୍ଜନର ମାଧ୍ୟମ। ଏହା ସେମାନଙ୍କୁ ସତେଜ କରେ। ନେତୃତ୍ୱ ଦକ୍ଷତାର ବୃଦ୍ଧି। ଏହା ନେତୃତ୍ୱ ଭାବନାକୁ ପ୍ରେରଣା ଦିଏ। ଛାତ୍ରମାନେ ହେଉଛନ୍ତି ଭବିଷ୍ୟତର ନାଗରିକ ଏବଂ ଦେଶର ଶାସକ। ପ୍ରତ୍ୟେକ ଛାତ୍ର ବିଦ୍ୟାଳୟ, ଖେଳ ଏବଂ କ୍ରୀଡ଼ାରେ ଅଂଶଗ୍ରହଣ କରିବା ବାଧ୍ୟତାମୂଳକ ହେବା ଆବଶ୍ୟକ। ଏକତାର ଉତ୍ସ। ଖେଳ ଏବଂ କ୍ରୀଡ଼ାରେ ଏକତା ସର୍ବଦା ଦେଖାଯାଏ। ଏହା କେବଳ ସମଗ୍ର ଦେଶକୁ ଏକଜୁଟ କରିନଥାଏ ବରଂ ସମଗ୍ର ବିଶ୍ୱକୁ ଏକ କରିଥାଏ। ଗୋଟିଏ ଦେଶର ଖେଳାଳି ଅନ୍ୟ ଦେଶ ଖେଳିବାକୁ ଯାଆନ୍ତି। ସେମାନେ ସେଠାରେ 3 କିମ୍ବା 4 ମାସ ରହନ୍ତି। ଏହିପରି ଦୁଇ ଦେଶର ଖେଳାଳି ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥାଏ। କ୍ରୀଡ଼ାର ଅନ୍ୟାନ୍ୟ ଉପଯୋଗିତା। କ୍ରୀଡ଼ା ଆମକୁ ଅନୁଶାସନର ମହତ୍ତ୍ୱ ଶିଖାଏ। ଏହା ଛାତ୍ରମାନଙ୍କୁ ଦଳ କାର୍ଯ୍ୟର ଗୁରୁତ୍ୱ ମଧ୍ୟ ଶିଖାଏ। ସାଧାରଣ ଅନ୍ୟମାନଙ୍କ ସହିତ ସହଯୋଗ କରିବାର ଶିକ୍ଷା ଦିଏ। ଭଲ କ୍ରୀଡ଼ାବିତମାନେ ସମାଜରେ ଲୋକପ୍ରିୟ। ସେମାନେ ନାମ ଏବଂ ଖ୍ୟାତି ଅର୍ଜନ କରନ୍ତି ଏବଂ କୁଆଡ଼େ ଯାଆନ୍ତି ସେମାନଙ୍କୁ ସମ୍ମାନ ଦିଆଯାଏ। ଉପସଂହାର। ଆମର ଛାତ୍ରମାନେ ଖେଳ ଏବଂ କ୍ରୀଡ଼ାର ମହତ୍ତ୍ୱକୁ ହୃଦୟଙ୍ଗମ କରିବା ଉଚିତ ଏବଂ ସେଥିରେ ଅଂଶଗ୍ରହଣ କରିବା ଉଚିତ। ଦେଶ ବର୍ତ୍ତମାନ ଯାହା ଆବଶ୍ୟକ କରେ ତାହା ହେଉଛି ଏକ ସୁସ୍ଥ ଶରୀରରେ ଏକ ସକ୍ରିୟ ମନ। ସମୟର ଏହି ଆବଶ୍ୟକତାକୁ କ୍ରୀଡ଼ା କସରତ ଦ୍ୱାରା ହାସଲ କରାଯାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିବେ।